ଶୁଭ ସକାଳ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଆବର୍ଜନା କ'ଣ, କେତେ ପ୍ରକାର ଏବଂ ତାର ନିଷ୍କାସନ ପ୍ରଣାଳୀ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ଆବର୍ଜନାକୁ କେମିତି ସୁବିନିଯୋଗ କରିବା। ଆବର୍ଜନା କ'ଣ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ର ପାଠକୁ ଆମେ ଆଉ ଥରେ ଆଲୋଚନା କରିବା। ଆମେ ପଢ଼ିଥିଲେ ମନୁଷ୍ୟ ଦ୍ୱାରା ବା ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ଅଦରକାରୀ ବସ୍ତୁ ଗୁଡ଼ିକୁ ଆମେ ଆବର୍ଜନା କହନ୍ତି। ବୁଝିଲ? ଆବର୍ଜନା କେତେ ପ୍ରକାରର? ଦୁଇ ପ୍ରକାରର, ଯେଉଁଗୁଡ଼ା ମାଟିରେ ମିଶିଯାଆନ୍ତି ଆଉ ଗୋଟିଏ ହେଲା ମାଟିରେ ମିଶନ୍ତି ନାହିଁ। ଆମେ ତାକୁ କ'ଣ କରନ୍ତି? ଆମେ ପୁନଃଚକ୍ରଣ ପଦ୍ଧତିରେ ଆମେ କେମିତି ଆମର ପରିବେଶ ବେଶୀ ପ୍ରଦୂଷିତ ନ ହେବ, ଆମେ ତାକୁ କ'ଣ ପୁଣି ଥରେ ବ୍ୟବହାର ଉପଯୋଗୀ କରିପାରିବା। ଆମେ ପଢ଼ିଥିଲେ ଆମେ ଯେଉଁ ଆବର୍ଜନା ଗୁଡ଼ିକ କେମିତି ନିଷ୍କାସିତ ହେଇପାରିବ, ଆମେ ସେ ବିଷୟରେ ଆମେ ପଢ଼ିଥିଲେ। ଆମେ ଏବେ ପଢ଼ିବା କିପରି ଆମେ ତାର ସୁବିନିଯୋଗ କରିବା। ଦେଖିବା, ଆମେ ବିଭିନ୍ନ ପ୍ରକାର ଆବର୍ଜନା ଅଛି, ଯେଉଁଗୁଡ଼ିକ ଆମେ ତାକୁ ଆବର୍ଜନା ଭାବିକି ତାକୁ ଆମେ ମୂଲ୍ୟହୀନ ବୋଲି ଭାବିବାନି। ଆମେ ସେ ଆବର୍ଜନା ବିଭିନ୍ନ ପ୍ରକାର ଜିନିଷ, ଆମେ ଛୋଟ ଜିନିଷ ଆମେ ପ୍ରଥମେ ଆରମ୍ଭ କରିବା। ନଡ଼ିଆ କତା। ନଡ଼ିଆ କତାରୁ ସବୁ କ'ଣ ସବୁ ତିଆରି, କ'ଣ ସବୁ ହୁଏ? ନଡ଼ିଆ କତାରୁ ଦଉଡ଼ି ପ୍ରସ୍ତୁତ ହୁଏ। ନଡ଼ିଆ କତାକୁ ଆମେ କ'ଣ ଠାକୁରଙ୍କ ପାଖରେ ଆମେ ଝୁଣା ଯେଉଁ ଦିଅନ୍ତି ନଡ଼ିଆ କତାରେ। ଆଉ କ'ଣ? ଆଉ ଯେଉଁ ନଡ଼ିଆ ସଢ଼େଇ, ଆମେ ସବୁ ଛୁଆବେଳେ ସବୁ ନଡ଼ିଆ ସଢ଼େଇ ଆମେ ସବୁ ଖେଳନ୍ତି। ସେ ସଢ଼େଇରୁ କେତେକ ଖେଳଣା ତିଆରି ହେଇପାରେ। ଆଉ ଆମେ ଯେଉଁ ଶିକ୍ଷଣ ଉପକରଣ ସବୁ, ଶିକ୍ଷଣ ଉପଯୋଗୀ ଉପକରଣ ସବୁ ଆମେ ମଧ୍ୟ ସେ ନଡ଼ିଆ ସଢ଼େଇରେ ଆମେ ତିଆରି କରୁ। ଆଉ ଭଙ୍ଗା କାଠ, ଭଙ୍ଗା କାଠ ସବୁ ଆମେ କ'ଣ କରନ୍ତି? ଭଙ୍ଗା କାଠକୁ ଆମେ କ'ଣ ପିଢ଼ା କରିପାରିବା। ଆଉ କ'ଣ? ଭଙ୍ଗା କାଠରୁ ଆମେ ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ପ୍ରସ୍ତୁତ କରିପାରିବା। ଆଉ କ'ଣ ଆମେ ଦେଖ, ଆମେ ଯେଉଁ ପାଇଖାନା, ଗୋଶାଳା ଆଉ ଗୁହାଳରୁ ଆମେ କ'ଣ କରିପାରିବା? ଗୁହାଳରୁ ଯେଉଁ ବାହାରୁଛି ଯେଉଁ ଆବର୍ଜନା ଜିନିଷ ଗୁଡ଼ିକ, ଆମେ ତାକୁ ଜୈବିକ ସାର, ଜୈବିକ ଖତ ଭାବରେ ମଧ୍ୟ ବ୍ୟବହାର କରିପାରିବା। ଆମେ ଏଇ ଆବର୍ଜନାକୁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଆମେ କ'ଣ କରିପାରିବା? ତାକୁ ଜୈବିକ ବାଷ୍ପ, ଜୈବିକ ଗ୍ୟାସ୍ ବା ଜୈବିକ ଖତ ବା ସାର ରୂପରେ ଆମେ ବ୍ୟବହାର କରିପାରୁଛନ୍ତି। ଆଉ କ'ଣ ଆମେ ଆମେ ଦେଖିବା କଳକାରଖାନା ଆବର୍ଜନାର ସୁବିନିଯୋଗ କିପରି କରିବା। ଆମେ ଦେଖ, ତାଳଚେର ଠାରେ କ'ଣ ଅଛି? ତାପଜ ବିଦ୍ୟୁତ କାରଖାନା। ଆଉ ଅନୁଗୁଳରେ କ'ଣ ଅଛି? ଆଲୁମିନିୟମ କାରଖାନା। ଆଉ ରାଉରକେଲାରେ କ'ଣ ଅଛି? ଇସ୍ପାତ କାରଖାନା। ତମେ ସବୁ ଜାଣିଛ, ଏଇ ଯେଉଁ ଏଇ କାରଖାନା ମାନଙ୍କରୁ ଯେଉଁ ଖାଦ ବା ସ୍ଲାଗ ବାହାରୁଛି, କୋଇଲା ଯେଉଁ ଉତ୍ତୋଳନ ହେଉଛି, ତା ଦେହରୁ ମଧ୍ୟ ଯେତେ ସ୍ଲାଗ ବା ଖାଦ୍ୟ ବାହାରୁଛି, ତାକୁ ସବୁ ଆମେ କ'ଣ କରନ୍ତି? ଆମେ ଆମେ ତାକୁ କ'ଣ କରିବା ନା, ଯେଉଁ ରାସ୍ତାଘାଟର ଯେଉଁ ଖାଲୁଆ ଜାଗାରେ ସେଥିରୁ ଯେଉଁ ପାଉଁଶ ବାହାରୁଛି, ଆମେ ତାକୁ ଭର୍ତ୍ତି କରିକି ଆମେ ସମତଳ କରିପାରିବା ବା ଆଉ କ'ଣ କରିପାରିବା। ଆଉ ଖଣି ନିର୍ମାଣ ସମୟରେ ମଧ୍ୟ ସବୁ କାର୍ଯ୍ୟରେ ଆମେ ବ୍ୟବହାର କରିପାରିବା। ଆମେ ଏଇ ଆବର୍ଜନାକୁ ସବୁ କ୍ଷେତ୍ରରେ ଆମେ ସୁବିନିଯୋଗ କରିପାରିବା। ଆମେ ଆବର୍ଜନା ଦେଖ, ଏ ଯେଉଁ ଗୋବର ଗ୍ୟାସ୍ ବାହାରୁଛି, ଆମେ ଗୋବର ଗ୍ୟାସ୍କୁ, ଗୋବରରୁ ମଧ୍ୟ ଆମେ କ'ଣ କରିପାରିବା? ତାକୁ ଜାଳେଣୀ ରୂପେ ବ୍ୟବହାର କରିପାରିବା। ଆଉ ଆମେ ତା ଦେହରୁ ତାକୁ ଆମେ ମୂଲ୍ୟହୀନ ବୋଲି ଭାବିବାନି। ଗୋବରକୁ ଆମେ ଜାଳେଣୀ ରୂପେ ବ୍ୟବହାର କରି ତାକୁ ଆମେ ଆମ କାର୍ଯ୍ୟରେ ଲଗେଇ ପାରିବା। ଇନ୍ଧନ ରୂପେ ଆମେ ସଂରକ୍ଷଣ କରିପାରିବା। ବୁଝିପାରୁଛ ପିଲାମାନେ? ଆଉ କ'ଣ ଦେଖ, ଏଇ ଆବର୍ଜନାରୁ ସଦୁପଯୋଗରୁ ଆମେ ପ୍ରସ୍ତର ଉଦ୍ୟାନ ମଧ୍ୟ ନିର୍ମାଣ କରାଯାଉଛି। ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର, ସେ ଗୋଟେ ଏଇ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ବା ମନୁଷ୍ୟର ମୂର୍ତ୍ତି ଗୁଡ଼ିକ ଏଇ ଆବର୍ଜନାରୁ ତିଆରି ହୋଇଛି ବୋଲି ଜଣା ପଡ଼ିଛି। ସେଥିପାଇଁ ଆମେ ଆବର୍ଜନାର ସବୁଆଡ଼େ ଦେଖି ଆମେ କି ସୁବିନିଯୋଗ କରିଲେ ସେଗୁଡ଼ିକ ଆମ ବାୟୁ ପ୍ରଦୂଷିତ ହେବ ନାହିଁ କି ପରିବେଶ ପ୍ରଦୂଷିତ ହେବ ନାହିଁ ଏବଂ ଆମେ ସେଥିରୁ ରକ୍ଷା ପାଇ ଆମ ସ୍ୱାସ୍ଥ୍ୟ ଉପରେ ଠିକ୍ ପ୍ରଭାବ ରହିବ। ଆମେ ସେଥିପାଇଁ ଆବର୍ଜନାକୁ ଠିକ୍ ଭାବରେ ସୁବିନିଯୋଗ କରିବା ଉଚିତ। ଆମେ ଆଜି ଏତିକି ପଢ଼ିବା। ପୁଣି ଆର କ୍ଲାସ୍କୁ ଆମେ ଅବଶିଷ୍ଟାଂଶ ପଢ଼ିବା।